दयनीय अवस्था रे बामपदा स्थित सर्वपुरातन कोष्ठाश्रम मानवाधिकार को गुरुत्व दे उचित थैथान पई जिल्लापाल निकट रे दाबी। राज्य मद निगम डिपो को संजोग करथिबा रास्तार शोचनीय अवस्था को नहीं असंतोष। डिपोर मौलिक समस्या समाधान सहित रास्ता निर्माण दाबी रे ट्रक ड्राइवर को धारणा। जिला कांग्रेस कमिटी पक्षर पालित होला 77तम क्रांति दिवस। दुर्नीति और भ्रष्टाचार मुक्त राष्ट्र गठन पाई कांग्रेस संगठन को सुदृढ़ करने को आह्वान। भद्रक को चालाण बेले देशी मद भर्ती बोलेरो जबत 3 गिरफ। एमएलआर कंपनी तेजा ब्रांड अटोर अधिकृत विक्रेता जलेश्वर ग्रीनफिल्ड द्वितीय शोरूम उद्घाटित। अतिथि कहले अत्याधुनिक ज्ञानकौशल निर्मित यह अटो उभय ड्राइवर और यात्री आरामदायक यात्रा रे सहायक हेबो। नमस्कार, आम न्यूज को स्वागत करुछि मु सत्यरंजन। वर्तमान संपूर्ण समाचार। बालेश्वर सहर उपकंठ 5 नंबर जातीय राजपथ पार्श्व बामपदा ठारे थिबा पुरातन कोष्ठाश्रम अंतेवासी दयनीय अवस्था को नहीं विभिन्न महलर उद्वेग प्रकाश पाई। दीर्घ दिन धरी बसवास करी आसुथिबा 33 रु ऊर्ध कोष्ठ रोगी परिवार थैथान एबे विराट प्रश्नवाची सृष्टि करिछि। कोष्ठाश्रम अधिकांश पुराणा घर भांगिगलाणी आउ किछि घर विपद संकुल अवस्था रहिछि। एबे वर्षा समय रे अंतेवासी माने नाही नथिबा असुविधार सम्मुखीन हेउथिबा बेले रेमुणा विधायक गोविंद चंद्र दास नेतृत्व में अंतेवासी माने कोष्ठाश्रम समस्या संपर्क में जिलापाल रमेश चंद्र राउत को अवगत करिसंति। अंतेवासी थैथान व्यवस्था सहित विभिन्न समस्या समाधान पई से माने जिलापाल को निवेदन करिसंति। माने समस्त होचंति लेप्रोसी जेटा कि कुष्ठ रोग ताको हेला परे ताको सरकार सेतबेले केन्द्र सरकार जो घर देथिले से घर टा आज के 40 वर्ष तले हेतिला जो घर आज से ठीक भाव रही पारे समस्त होती आदिवासी संप्रदाय मैक्सीम लोक हरिजन लोक थी जाने ना कि मैक्सीम आदिवासी लोक मैंने सरकार आदिवासी मान बहुत कहते गत काली मीडिया कहते से मैंने घरे जो घरे रोज घर बर्षा पड़चु एम को पट्टा दि जाइए पट्टा देलाफर भी एससी लिस्ट ना भी ना मत कलेक्टर कहला घर दवापी विजु पक्का घर आम हाथ क्षमता अच्छे आम देपरू कि समस्त को नहीं तो सब पहुँचू तथापि पायलट दवापी मुझे कि जो घरे मैंने रोचान ट्रिटमेंट होती से घर टोटाली ना भांगीगला मुझे कलेक्टर को कही ओडिशा सरकार को लिखतु सरकार के पाखे पैसा अच्छा एम जेहेतु लेप्रोसी रोगी एम को थैथान करने जो सरकार कर मोर ड्यूटी जेटा मुख्यमंत्री देखते विजु पक्का घर मो पाखे जीक अच्छे मुझे चेष्टा कर डाक्तर जाऊना मुझे अज्ञा डाक्तर जाऊना जो रेमुणा हस्पिटाल अच्छे हस्पिटाल डाक्तर कहते सीडीएम बालेश्वर को मध्य कहला परे गोटे पाली कर सप्ताह दु दिन ना तीन दिन जाते दु दिन जाऊँगी कही रखे एम जो भरी भाव रही आपम जिला प्रशासन ओडिशा सरकार जो मैंने डॉक्टर मैंने देखुन सीडीएम डू आरंभ कर जो देखते अवस्था अच्छा आप निवेदन करी आज छोट पा पाठ पढ़ी पार नहीं अधारु पाठ पढ़ कारण से स्टाइपेंड पारे स्टाइपेंड कम पट्टा ना व्यक्तिगत सहयोग में 1960 प्रतिष्ठा होता यह कोष्ठाश्रम क्रमशः प्रशासनिक दृष्टि आड़ुआड़ को चली जाता एक प्रकार स्पष्ट हो बदान्य व्यक्ति दान में 11 एकर परिमित जमी में आरंभ हो आश्रम को 1982 तत्कालीन सरकार हाथ को नहीं कोष्ठ रोगी स्वतंत्र कॉलोनी प्रतिष्ठा कर समाज बासंद कोष्ठ रोगी रहा खाइबार स्थायी बंदोबस्त चिकित्सापाई एक सरकारी डाक्तखाना प्रतिष्ठा होता 11 एकर परिमित जमी में प्रतिष्ठा होता यह कॉलोनी संप्रति जबरदखल द्वारा संकुचित हो 7 एकर 45 डिसमिल पहुंची। एक डाक्तखाना डाक्तर नर्स कंपाउंडर और अन्यान्य कर्मचारी समेत पूर्व 12 जन निजुक्ति पाई बेले संप्रति केवल 2 जन स्वीपर ही यार तत्वावधारक भाव पड़ रही सप्ताह गोटे दिन जड़े डाक्तर एठा 2 घंटा आसी रोगी देखिथांती कॉलोनी बासिंदा प्रकाश कर सप्ताह आपात तो आउ गोटे दिन डाक्तर कोष्ठाश्रम को आसवापी अंतेवासी माने जिलापाल निकट में दावी करते अन्य पक्ष कॉलोनी गृहगुड़िक परित्यक्त अवस्था को आसी मरामती कि नुआ घर निर्माण पर सरकार पक्ष कौन सहायता मिलूना किसी पर खोला आकाश तले जीवन जापन करने को बाध्य
ବର୍ଷା ସମୟରେ ଆଜବେଷ୍ଟସ୍ ଭାଙ୍ଗି ହସ୍ପିଟାଲ ଘରେ ପାଣି ଗଳୁଛି। ରୋଗୀମାନେ ହସ୍ପିଟାଲ ବାରଣ୍ଡା ଅଥବା ନିକଟସ୍ଥ ସ୍କୁଲ ବାରଣ୍ଡାରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। ସେହିପରି କୋଷ୍ଠାଶ୍ରମର ରାସ୍ତା ଅବସ୍ଥା ନ କହିଲେ ସରେ। ଅକ୍ଷମ କୋଷ୍ଠରୋଗୀମାନେ କାଦୁଅ ରାସ୍ତାରେ ଚଳପ୍ରଚଳ କରିବା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ କୋଷ୍ଠରୋଗୀ ଏବଂ ସେମାନଙ୍କ ପରିବାରକୁ ଅନ୍ତୋଦୟ ଯୋଜନାରେ ସାମିଲ କରିବା, କୋଷ୍ଠାଶ୍ରମରେ ଶୌଚାଳୟ ପ୍ରତିଷ୍ଠା କରିବା, ପାନୀୟ ଜଳ ଏବଂ ବିଦ୍ୟୁତ୍ ବ୍ୟବସ୍ଥା ପାଇଁ ଅନ୍ତେବାସୀମାନେ ଦାବି କରିଥିଲେ। ପୂର୍ବରୁ କୋଷ୍ଠାଶ୍ରମର ଅନ୍ତେବାସୀମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଥିବା ବେଳେ ସରକାରୀ ନିୟମାନୁଯାୟୀ ସେମାନଙ୍କୁ ସାଂସଦ ତଥା ବିଧାୟକଙ୍କ ଅନୁମୋଦନ କ୍ରମେ ବିଜୁ ପକ୍କା ଘର ଯୋଜନାରେ ସାମିଲ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପ୍ରତିଶ୍ରତି ଦେଇଛନ୍ତି। କୋଷ୍ଠାଶ୍ରମର ଅନ୍ୟାନ୍ୟ ଦାବି ପାଇଁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରି ସ୍ୱଳ୍ପ ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଶ୍ରୀ ରାଉତ କହିଥିଲେ। ନାଇଁ ନାଇଁ, ସେମାନେ ଆସିଥିଲେ, ମତେ ଗୋଟେ ମେମୋରାଣ୍ଡମ ଦେଇଛନ୍ତି, ତାଙ୍କ ସାଙ୍ଗରେ ମୁଁ ଡିସ୍କସନ କଲି। ସେଇ ଡିସ୍କସନରେ ସେମାନେ କହୁଛନ୍ତି ଯେ ତାଙ୍କର ଯୋଉ ଘର ସବୁ ଦିଆହେଇଥିଲା 1978 ସେ ଘର ସବୁ ଭାଙ୍ଗିଗଲାଣି, ସେ ଘରେ ରହିବା ଉପଯୁକ୍ତ ନୁହେଁ। ମୁଁ ବି ମଧ୍ୟ ଦେଖିଛି, ଦେଖିଲା ପରେ ମୁଁ ସେ ରିଅଲାଇଜ୍ କରିଛି ଯେ ସେ ଘର ଠିକ୍ଠାକ୍ ନାହିଁ, ଭଲ ନାହିଁ। ଦ୍ୱିତୀୟ କଥା ହେଲା ସେମାନେ ତାଙ୍କର ପାଣି ଡ୍ରିଙ୍କିଂ ୱାଟର ସପ୍ଲାଇ ପାଇଁ କହୁଛନ୍ତି। ତୃତୀୟ କଥା ହେଲା ସେ କହୁଛନ୍ତି ଅନ୍ତର୍ଦ୍ଦୟରେ ସେମାନଙ୍କୁ ଇନକ୍ଲୁଡ୍ କରିବା ପାଇଁ। ଚତୁର୍ଥ କଥା ହେଲା ତାଙ୍କ ରାସ୍ତା ଆଉ ଇଲେକ୍ଟ୍ରି, ଏସବୁ କଥା ସେ ମୋ ପାଖରେ ଆଜି ଦେଇଛନ୍ତି, ତାଙ୍କର ଯୋଉ ମେମୋରାଣ୍ଡମ୍ଟେ ଦେଇଛନ୍ତି ଯେ ମୁଁ ସାଙ୍ଗେ ସାଙ୍ଗେ ତାକୁ ରିଅଲାଇଜ୍ କରୁଛି ଏବଂ ମୁଁ ତାକୁ ଦେଖିଲି। ଦେଖିଲା ପରେ ମୁଁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଗୋଟେ ମିଟିଂ ଖୁବ୍ ଶୀଘ୍ର ଡାକୁଛି ଏବଂ ଡାକିଲା ପରେ ମୁଁ ଚେଷ୍ଟା କରିବି ତାଙ୍କର ସବୁ ଯୋଉ ଅଛି ଅତ୍ୟାବଶ୍ୟକୀୟ ଯାହା ଆବଶ୍ୟକ ରହିବ ଅତ୍ୟାବଶ୍ୟକ ରହିଛି ତାକୁ ଆମେ ମାନେ ନିଶ୍ଚିତ କାର୍ଯ୍ୟକାରୀ କରିବୁ। କିନ୍ତୁ ଘର ବିଷୟରେ ହେଉଛି କଥା ଯେ ଘର ଯେ କଲେକ୍ଟର ଗୋଟେ ପ୍ରପୋଜାଲ ମୁଁ ଭାବୁଛି ପଠେଇବି ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଯଦି ଏଗ୍ରି କରିବେ, କାରଣ ସେ ଯେଉଁଠି ଅଛନ୍ତି ସେଟା କୋଷ୍ଠ କଲୋନୀ ହିସାବରେ ଅଛି। କିନ୍ତୁ ଗୋଟେ ଏଠି କଥା ହେଉଛି ଯେ ତାଙ୍କୁ ସେତେବେଳେ ତହସିଲଦାର ମଧ୍ୟ ପଟ୍ଟା ଦେଇଛନ୍ତି, ଜାଗା ଦେଇଛନ୍ତି, ଯଦି ସେଇ ଜାଗାରେ ସେମାନେ ରହିବା ପାଇଁ ଚେଷ୍ଟା କରିବେ ତାହେଲେ ମୁଁ ଅନରେବୁଲ ଏମ୍ପି ଆଉ ଏମ୍ଏଲ୍ଙ୍କୁ ମୁଁ ଅନୁରୋଧ କରିବି ଯେ ତାଙ୍କର ଯୋଉ ଆମର ଯୋଉ ଅଛି ବିଜୁ ପକ୍କା ଘର ଯୋଜନାରେ ତାଙ୍କୁ ଗୋଟେ ଗୋଟେ ଘର ଦେଇପାରିବି ବୋଲି ମୁଁ ତାଙ୍କୁ ଅନୁରୋଧ କରିବି। ଯଦି ସେମାନେ ଏଗ୍ରି କରିବେ ନହେଲେ ପାଇପାରିବେ, କାରଣ ତାଙ୍କର ମଧ୍ୟ ଗୋଟେ 3% କୋଟା ଅଛି। କିନ୍ତୁ ସେମାନେ ଚାହୁଁଛନ୍ତି ସେଇ ଜାଗାରେ କରିବା ପାଇଁ, ସେଇ ଜାଗାରେ କରିବାକୁ ହେଲେ ତାର ଯାହା ଆଇନର ବ୍ୟବସ୍ଥା ଥିବ ମୁଁ ନିଶ୍ଚିତ କାର୍ଯ୍ୟକାରୀ କରିବି। ସେ ଡାକ୍ତରଖାନା ବିଷୟରେ ମୁଁ ଅବଗତ ଅଛି ଏବଂ ମୁଁ CDMକୁ ଇନ୍ଷ୍ଟ୍ରକ୍ସନ ବହୁତ ଆଗରୁ ଦେଇଛି ଯେ CDMO ନିଜେ ଯାଇକି ସେଠି ଦେଖିକି ଆସିଛନ୍ତି ଏବଂ ସେ ଅନୁସାରେ ସେ ଏନ୍ସୋର କରୁଛନ୍ତି, ଡାକ୍ତର ଯାଉଛନ୍ତି, ଆଉ ଯଦି ଆବଶ୍ୟକ ପଡ଼େ ଆମେ ଡାକ୍ତର ପଠେଇବୁ। ରାଜ୍ୟ ମଦ ନିଗମ ଉତ୍ତର ଓଡ଼ିଶା ଶାଖାର ବାଲେଶ୍ୱର ଖାନନଗର ଡିପୋରେ ଅବ୍ୟବସ୍ଥା ଏବଂ ଖରାପ ରାସ୍ତାକୁ ନେଇ ମଦ ପରିବହନ ଟ୍ରକ୍ ଡ୍ରାଇଭର ମାନେ କାର୍ଯ୍ୟ ବନ୍ଦ ସହିତ ଧାରଣାରେ ବସିଛନ୍ତି। ସେମାନେ ଟ୍ରକ୍ ଗୁଡ଼ିକୁ ନିଗମ ଡିପୋ ପ୍ରବେଶ ପଥରେ ଛିଡ଼ା କରାଇ ରାସ୍ତା ଅବରୋଧ ସହିତ ପ୍ରତିବାଦ ଜଣାଇଥିଲେ। ଉତ୍ତର ଓଡ଼ିଶା ପାଇଁ ବାଲେଶ୍ୱରଠାରେ ପ୍ରତିଷ୍ଠା ହୋଇଥିବା ଡିପୋରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ପ୍ରଭୃତି 4 ଜିଲ୍ଲାର 100 ଉର୍ଦ୍ଧ୍ୱ ଡିଷ୍ଟ୍ରିବ୍ୟୁଟର ନିଜ ଅଞ୍ଚଳ ପାଇଁ ମଦ ନେଇଥାନ୍ତି। ତେବେ ଏଥିପାଇଁ ବ୍ୟବହୃତ ହେଉଥିବା ଶତାଧିକ ଟ୍ରକ୍ ଡିପୋକୁ ଆସି ମଦ ନିଅନ୍ତି। ମାତ୍ର ଡିପୋକୁ ଯାଇଥିବା ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ଯୋଗୁଁ ସେହି ରାସ୍ତା ଦେଇ ଡିପୋକୁ ପ୍ରବେଶ କରିବା ଏବଂ ମଦ ଭର୍ତ୍ତି ଟ୍ରକ୍କୁ ବାହାର କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର ହୋଇପଡ଼ିଛି। ବହୁ ସମୟରେ କାଦୁଅ ରାସ୍ତାରେ ଟ୍ରକ୍ ଚକ ଫସିଯାଇ ବ୍ରେକ୍ଡାଉନ୍ ହେବା ଫଳରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହୋଇ ରହୁଛି। କେତେ କ୍ଷେତ୍ରରେ ଖରାପ ରାସ୍ତାରେ କଚଡ଼ା ଖାଇ ଟ୍ରକ୍ ଭିତରେ ଥିବା ମଦ ବୋତଲ ଭାଙ୍ଗିରୁଜି ଯାଉଥିବାରୁ ସେଗୁଡ଼ିକର କ୍ଷତିପୂରଣ ଗରିବ ଡ୍ରାଇଭରମାନଙ୍କୁ ଦେବାକୁ ପଡୁଛି। ମିଷ୍ଟେକ୍ ମିସ୍ଲିଏ କି ମେରେ ଗାଡ଼ି କା ଦୋନୋ ପଟ୍ଟା ଟୁଟ୍ ଗୟା, ଚକ୍କା ତେଢ଼ା ହୋ ଗୟା, ଓ ଗାଡ଼ି ନିକଲେଗା ନହିଁ, ୟହାଁ ଅନଲୋଡ଼ କରନେ କେ ଲିଏ ବୋଲେ ତୋ ବୋଲତା ପଇସା 3000 ଲଗେଗା, ହମ ଲୋଗ ପାସ ତ ପଇସା ରହତା ନହିଁ, ୱହାଁ ପୁରା ଗଡ୍ଡା କା ପଡ଼ା ହୈ, ଇତନା ଇତନା ବଡ଼ା ବଡ଼ା ଗଡ୍ଡା ହୈ ୱହାଁ ପେ, ତୋ ଗାଡ଼ି ତୋ ୱହାଁ ଫସେ ଗଈ, ଗାଡ଼ି ଫସନେ କେ ବାଦ ତୋ ଅକେଲା ଆଦମୀ କୁଛ କରେଗା ନହିଁ ନା ଉସକୋ, ତୋ ଇସିଲିଏ ହମ ବୋଲେ କି ଭାଇ ୱହାଁ କମ ସେ କମ ରୋଡ଼ ବନା ହୈ, ହମାରା ନହିଁ ସବକା ଭଲା ହୋ। ପରସୋ ଏକ ଗାଡ଼ି ଫସା ଥା ଉସକୋ 2000 ଦିଆ, ଉସନେ ନିକାଲ ଲିଆ, ଆଜ ଫିର ଫସ ଗୟା ହମାରା କଲ ସେ, ଉସକୋ କୁଛ ଦେଖ ରହା ନହିଁ ହୈ, ତୁ କାହାଁ ଚଲାଇଙ୍ଗେ ଆମେ ପଇସା, 10000 ତୋ ମେରେ ଗାଡ଼ି କା ନୁକସାନ ହେ, 3000 ୱହାଁ ଦେନା ହେ ବୋଲତେ ଖାଲି କରେ, ତୁ କାହାଁ ଦେଙ୍ଗେ ହମ ଲୋଗ, କିତନା ଦିନ ଜବ ତକ ୱୋ ବନାଏଙ୍ଗେ ଜବ ତକ ବୈଠେଙ୍ଗେ, କ୍ୟା କରତା ହେ, ଅଭି କୁଛ ବୋଲି ନହିଁ ରହା, କୋଇ ଆଇ ନହିଁ ରହା, ଦେଖ ଭି ନହିଁ ରହା ନା କୋଇ।
ଏହା ସହିତ ଡିଷ୍ଟ୍ରିବ୍ୟୁଟର ମାନଙ୍କ ଟ୍ରକ୍ରେ ମଦ ଲୋଡିଂ ଏବଂ ଅନ୍ଲୋଡିଂ ନିଗମର ଦାୟିତ୍ୱ ହୋଇଥିବା ବେଳେ ଏଥିପାଇଁ ଆବଶ୍ୟକ ସଂଖ୍ୟକ ଶ୍ରମିକ ନିଯୁକ୍ତ ହୋଇନଥିବା କାରଣରୁ ଡ୍ରାଇଭରମାନଙ୍କୁ ଅତ୍ୟଧିକ ସମୟ ଡିଟେନ୍ ହେବାକୁ ପଡୁଛି। ମାତ୍ର ଏଥିପାଇଁ କୌଣସି ଟ୍ରକ୍ ମାଲିକ ଡ୍ରାଇଭରମାନଙ୍କୁ ଡିଟେନ୍ ଚାର୍ଜ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଡିପୋରେ ଚାରିଜଣ ଇନ୍ଚାର୍ଜ ରହିବା କଥା, ମାତ୍ର ଜଣେ ଏହି କାର୍ଯ୍ୟ ଦାୟିତ୍ୱରେ ଥିବା ଯୋଗୁଁ ଲୋଡିଂ ଏବଂ ଅନ୍ଲୋଡିଂ କାର୍ଯ୍ୟ ଧାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ ହୋଇପାରୁନାହିଁ। ତେବେ ଏହିସବୁ ଅବ୍ୟବସ୍ଥା ସମ୍ପର୍କରେ ନିଗମ ନିକଟରେ ବାରମ୍ଭାର ଦାବି କରି କିଛି ଫଳ ନ ହେବାରୁ ଶେଷରେ ସେମାନେ ଧାରଣା ଦେବାର ନିଷ୍ପତ୍ତି ନେଇଥିବା ଡ୍ରାଇଭରମାନେ ସୂଚନା ଦେଇଛନ୍ତି। ଡିପୋରେ ଦୁଇ ବର୍ଷ ହେଲା କୁହାଲାନି ରାସ୍ତାକୁ ମରାମତି କରିବା ପାଇଁ କରାଯାଉ ନାହିଁ। ଆଜି ସେ ମାନେ ବିଭିନ୍ନ ଗାଡ଼ିଗୁଡ଼ିକ ଅସୁବିଧା ଭାଙ୍ଗିରୁଜି ଗଲା, ଯାହାଫଳରେ ଆମେ ଡ୍ରାଇଭରମାନେ ସବୁ ଏକତ୍ରିତ ହେଲୁ। ଆଜି ଷ୍ଟ୍ରାଇକ୍ରେ ବସିଲୁ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ହେବ, ଯେତେ ଦିନ ପର୍ଯ୍ୟନ୍ତ କୌଣସି ଲୋଡିଂ ହେବନି କି ଅନ୍ଲୋଡିଂ ହେବନି, ଯେତେ ଦିନ ପର୍ଯ୍ୟନ୍ତ ରାସ୍ତାର ମରାମତି ହେବ ନାହିଁ। ଏକ ଦ୍ୱିତୀୟ କଥା ହେଲା ଦୀପୁର ଆମର ଜଣେ ଇନ୍ଚାର୍ଜ ବଦଳି କରାହେଇ ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ, ଯାହାଫଳରେ କାମ ଲେଟ୍ ହେଉଛି। ଏଇଟା ତିନି ଚାରିଟା ଡିଷ୍ଟ୍ରିକ୍ ବୁଝାଉଛି, ମାନେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ। ଇଆଡ଼େ ଲେବରଙ୍କ ସଂଖ୍ୟା ବି କମ୍ ରଖାହେଇଛି, ଲେବର ସଂଖ୍ୟା ବି କମ୍ ରଖାହେଇଛି, ଯାହାଫଳରେ ଗୋଟେ ଗୋଟେ ଗାଡ଼ି ଆସି ଗୋଟେ ଗୋଟେ ଦିନ ପୁରା ରିଟର୍ନ ରହୁଛି, ଯାହାଫଳରେ ଗାଡ଼ି ଅନ୍ଲୋଡିଂ ହେଉନି କି ଲୋଡ଼ ହୋଇପାରୁନି। ଲୋଡ଼ ହେଲା ବେଳକୁ ଗୋଟେ ଗୋଟେ ଗାଡ଼ି ଆସିକି ଛୋଟ ଗାଡ଼ି ବି ହେଲେ ବି ଗୋଟେ ଦିନ ଯାଉଛି, ତା ସଂଖ୍ୟା ବି ବୃଦ୍ଧି କରାଯାଉ। ଏହିସବୁ ପ୍ରୋବ୍ଲେମ ରହିଛି, କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ପାଉଛି, କିନ୍ତୁ ଯାହାଫଳରେ ଲୋକମାନେ ନହି ନଥିବା ଅସୁବିଧା ଭୋଗ କରୁଛନ୍ତି। ଆଗରୁ ସାର୍ଙ୍କୁ ଜଣାଯାଇଛି, ବିଏଙ୍କୁ ଜଣାଯାଇଛି, ସିଓଙ୍କୁ ଜଣାଯାଇଛି, ସିଓ କହୁଛନ୍ତି ଆସ୍ତେ ଆସ୍ତେ ତମକୁ ସୁଧାର କରାଯିବ, କିଛି ଆର ସୁଧାର କରାଯାଇନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କର କଥା ପୂରଣ ନ ହେବ ସେତେ ଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ ବନ୍ଦ କରିବୁ। ଏ ସମ୍ପର୍କରେ ଡିପୋର ଏବିଏମ୍କୁ ଭେଟିବାରୁ ସେ ଡିପୋରେ ଥିବା ଆନୁଷଙ୍ଗିକ ଅବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଥିଲେ। ସପ୍ତାହକ ମଧ୍ୟରେ ଡିପୋର ରାସ୍ତା କାମ ସମ୍ପୂର୍ଣ୍ଣ ହୋଇଯିବ ବୋଲି ସେ ପ୍ରତିଶ୍ରତି ଦେବା ସହିତ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରକାଶ କରିଥିଲେ। ଏକ୍ଚୁଆଲି ଆମର ଡିପୋରେ ଖାଲ ଡିପୋ ହେଇଛି, ସେଠିକି ମରାମତି ପାଇଁ ମୁଁ କୋଟେସନ ମଗେଇଛି, ସେ କୋଟେସନ ମାନେ ଶୀଘ୍ର ଦେଇଦେଲେ ମୁଁ କାମ ସାତ ଦିନ ଭିତରେ ଆରମ୍ଭ କରିଦେବି। ଆଉ ହେଡ୍ ଅଫିସ୍ ବି କମ୍ୟୁନିକେଟ୍ କରିଛି, ଆଜି ବି ହେଡ୍ ଅଫିସ୍ ଫୋନ୍ କରିଥିଲି, ବ୍ରାଞ୍ଚ ମ୍ୟାନେଜରକୁ ଫୋନ୍ କରିଛି, ସିଓକୁ ଫୋନ୍ କରିଛି, ଆଡମିନିଷ୍ଟ୍ରେସନ ମ୍ୟାନେଜରକୁ ଫୋନ୍ କରିଛି, ସେ ସବୁ ମାନେ କହିଛନ୍ତି ମାନେ ଆମେ ଖୁବ୍ ଶୀଘ୍ର ଏଇଟା ଇଏ କରିବୁ। 35-40 ଏବେ ହେଇଯାଇଛି, ଏବେ ବଢ଼ିଛି, ଆଗରୁ 30-35 ଥିଲେ, ଏବେ 40 ବଢ଼ିଛନ୍ତି। ହଁ ବଢ଼ିବ, କାମ ନେଇକି ବଢ଼ିବ। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ 77ତମ କ୍ରାନ୍ତି ଦିବସ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ଶରତ ରାଜ ଦଳୀୟ ପତାକା ଉତ୍ତୋଳନ ସହ କ୍ରାନ୍ତି ଦିବସର ଆଭିମୁଖ୍ୟ ଓ ଅଗଷ୍ଟ 9 ବିପ୍ଳବର ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ଆୟୋଜିତ ଏକ ସଭାରେ ଶ୍ରୀ ରାଜ ଅଧ୍ୟକ୍ଷତା କରିଥିଲେ। କମିଟିର କାର୍ଯ୍ୟକାରୀ ସଭାପତି ସଞ୍ଜୀବ ଗିରି, ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ଚିତ୍ତ ଷଡ଼ଙ୍ଗୀ, ଦେବୀ ପ୍ରସନ୍ନ ଚଣ୍ଡ, କଂଗ୍ରେସ ନେତା ସତ୍ୟଶିବ ଦାସ, ସତ୍ୟନାରାୟଣ ମହାନ୍ତି, ଅର୍ଚ୍ଚନା ନନ୍ଦୀ, ପ୍ରଜ୍ଞା ପାରମିତା ମହାନ୍ତି, ଅର୍ଜିତ ଘୋଷାଲ, ରଞ୍ଜନ ଦାସ ପ୍ରମୁଖ ଏଥିରେ ଯୋଗଦେଇ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ 1942 ଅଗଷ୍ଟ 9 ତାରିଖରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଚରମ ନିଷ୍ପତ୍ତି ଇଂରେଜମାନଙ୍କୁ ବିବଶ କରିପକାଇଥିଲା ବୋଲି କହିଥିଲେ। ଅନୁରୂପ ଭାବେ ଓଡ଼ିଶା ସମେତ ଦେଶରେ ଚାଲିଥିବା ବ୍ରିଟିଶ ରାଜ ବିରୋଧରେ ପୁଣି ଏକ ଗଣ ଅଭିଯାନ ଆରମ୍ଭ ପାଇଁ ପ୍ରସ୍ତୁତ ହେବାକୁ ସେମାନେ ଆହ୍ୱାନ ଦେଇଥିଲେ। ବିଶେଷକରି ଦେଶରେ ବୃଦ୍ଧି ପାଇଥିବା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ପାଇଁ କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବାକୁ ବକ୍ତାମାନେ ଉପସ୍ଥିତ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ ନାୟକ, ସୁକାନ୍ତ ଜେନା, ପଦ୍ମଲୋଚନ ଲେଙ୍କା, ତୁଷାରକାନ୍ତି ତପସ୍ୱୀ, ଅଜିତ ଦାସ, ଆଶିଷ ପାତ୍ର, ସତ୍ୟନାରାୟଣ ଗୁପ୍ତା, ରଘୁନାଥ ସିଂ, ପ୍ରଭାକର ସାହୁ, ତରୁଣ ଦାସ, ରାମକୃଷ୍ଣ ଜେନା, ବିକ୍ରମ ପଣ୍ଡା, କାର୍ତ୍ତିକ ପାତ୍ର, ସନ୍ତୋଷ କୁମାର ଜେନା, ବିଧାନ ଚନ୍ଦ୍ର ଜେନା, ବାସନ୍ତୀ ନାୟକ, ଭାରତୀ ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କାଉନ୍ସିଲର ସତ୍ୟଶିବ ସୁନ୍ଦର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ଜିଲ୍ଲାକୁ ଚାଲାଣ ବେଳେ ଲକ୍ଷାଧିକ ଟଙ୍କାର ଦେଶୀ ମଦ ଭର୍ତ୍ତି ଏକ ବୋଲେରୋ ଗାଡ଼ିକୁ ଅବକାରୀ ବିଭାଗ ଜବତ ସହ 3 ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଖନ୍ତାପଡ଼ା ଥାନା ଅନ୍ତର୍ଗତ ବାଜିପୁର ଅଞ୍ଚଳର ରାମଚନ୍ଦ୍ର ଦାସଙ୍କ ପୁତ୍ର ବୋଲେରୋ ଡ୍ରାଇଭର ହରପ୍ରସାଦ ଦାସ, ଟାଉନ୍ ଥାନା ଅନ୍ତର୍ଗତ ମଛୁଆସାହି ଅଞ୍ଚଳର ଫିରୋଜ ଖାନ୍ଙ୍କ ପୁତ୍ର ଅବଦୁଲ ୱାହିଦ ଖାନ୍ ଓ ସଦର ଥାନା ଅନ୍ତର୍ଗତ ଜୟଦେବ କସବା ଅଞ୍ଚଳର ଶେଖ ଗୁଲାମଙ୍କ ପୁତ୍ର ଶେଖ ସାଇଦ। ପୁରୁଣା ବାଲେଶ୍ୱରରୁ ପ୍ରସ୍ତୁତ ଦେଶୀ ମଦ ଭଦ୍ରକ ଜିଲ୍ଲାକୁ ଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ
एएसआई केशव चंद्र दास नेतृत्व में एक टीम निमिकी सड़क सारगा ठारे जगी रही थे। शुक्रवार अपराह्न में ओडी 019181 नंबर गाड़ी सारगा अतिक्रम करुवा बेले अबकारी टीम यहां अटक सह जांच कर गाड़ी सह ए 1800 लिटर देशी मद को अबकारी कर्मचारी जबत कर जबत मदर आनुमानिक मूल्य 1.5 लाख टंका हेबो बोली अबकारी अधिकारी सूचना देछंती। एने एक मामला रुजु सह गिरफ तीन अभियुक्त को कोर्ट चालान करा जाय छि। बालेश्वर नियमित देशी मद भद्रक जिला को चालान करा देउतबा नै पूर्वरु अबकारी विभाग निकट रे खबर थिला, तेबे सुजोग को अपेक्षा थिला। आगामी दिन में यही चढ़ाऊ कार्य आहरी अधिक क्रियाशील हेबो बोली अधिकारी माने कहिसेंती। पुराना बालेश्वर रु मद गोटे बोलर रे लोड हो जा समय विशेष तरह खबर पाइल खबर पाई सारगा पागन छक पाखे आम चढ़ाऊ करी तीन जन आसामी सहित 1080 लिटर मद जबत कराई तार आनुमानिक मूल्य 110,000 टंका गाड़ी गोटे बोलर गाड़ी सहित जबत हो पुराना बालेश्वर मद या भद्रक आड़ को जाऊला तेणु या पछरे आहुरी किए किए अच्छा तार मध्य अनुसंधान चली। भारत ख्यातनामा ऑटो निर्माता एमएलआर कंपनी तेजा ब्रांड बालेश्वर जिलार अधिकृत विक्रेता ग्रीनफील्ड द्वितीय शोरूम जलेश्वर ठारे उद्घाटित हो जाएगी। राजपुर सरपंच दिलीप परिडा यह शोरूम को आनुष्ठानिक भाव उद्घाटन करते अत्याधुनिक ज्ञानकौशल निर्मित यह तेजा ऑटो उभय ड्राइवर और यात्री आरामदायक यात्रार प्रतीक हो पारी से कहते। अवसर में ग्रीनफील्ड शोरूम स्वत्वाधिकारी देवाशीष रेजा जगदे तेजा ऑटोर गुणात्मक वैशिष्ट्य संपर्क में आलोचना करते। विशेषकर अन्न्य कंपानी तुलन में तेजा ऑटो कम तेल में अधिक रास्ता यात्रा कर समग्र देश में मोट 22 शोरूम थिबाबेले ओडिसारे एहा तृतीय एवं बालेश्वर जिला रे द्वितीय बोली श्री रेजा सूचना देथिले। ग्राहकक सहयोग रहिले आगामी दिन में राज्य में अधिकरु अधिक शोरूम खोलाजिबो बोली से आशा प्रकाश करथिले। एही उद्घाटन उत्सव में अन्यमानक मध्यरे तेजा ऑटोर एरिया सेल्स मैनेजर सुब्रत कुमार साहू एवं ग्रीनफील्ड रो सेल्स मैनेजर संजीव जेना प्रमुख जोगदे तेजा ऑटोर टेक्निकल एवं इकोनोमिक फीचर संपर्क में ग्राहक मानंकु अवगत कराइथिले। ग्रीनफील्ड शोरूम प्रोप्राइटर श्री रेजांक सहधर्मिणी छवि मिश्र शेषे समस्त धन्यवाद अर्पण करथिले। ऑटो कंपनी और शोरूम कर्मचारी माने समस्त कार्य को परिचालना करथिले। वर्तमान समाचार प्रसारण को यही रखुचु। नमस्कार।